ଜୟଗୁରୁ ବନ୍ଦେ ପୁରୁଷୋତ୍ତମ। ଶ୍ରୀ ଶ୍ରୀ ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଜୀବନ ଆଦର କଥା। ଅନୁଗତ ମଣିଷ କାହିଁକି ଅନ୍ୟକୁ ସାନ କରି ନିଜେ ବଡ଼ ହେବାକୁ ଚାହେଁ? ଶ୍ରୀ ଶ୍ରୀ ଠାକୁର, ଏହା ହେଉଛି ଦରିଦ୍ର ବ୍ୟାଧିର ଲକ୍ଷଣ। ଏମାନେ କାମ ନ କରି ବାହାବା ନେବାକୁ ଆଗଭର। ରାତାରାତି ବଡ଼ ଲୋକ ହେବାର ସ୍ୱପ୍ନରେ ସେମାନେ ତନ୍ଦ୍ରାଚ୍ଛନ୍ନ। ସେମାନେ ସର୍ବଦା ଅଶ୍ରଦ୍ଧା ପରାୟଣ ଓ ଈର୍ଷା ପରାୟଣ। କାହାକୁ ଯଦି ଅନ୍ୟମାନେ ଶ୍ରଦ୍ଧାର ସହିତ ଦେଖିଲେ ତେବେ ତାଙ୍କ ଦେହରେ ଯାଏ ନାହିଁ। ତୁରନ୍ତ ସେହି ଲୋକର ମନଗଢ଼ା କୁତ୍ସା କରନ୍ତି। କେହି ଯଦି ନିଜ ଦକ୍ଷତା ବଳରେ ଧନୀ ଓ ଯଶସ୍ୱୀ ହୁଏ ସେମାନେ ସହିପାରନ୍ତି ନାହିଁ। ସ୍ୱାର୍ଥ ସିଦ୍ଧି ପାଇଁ ସେମାନେ ବିଶ୍ୱାସଘାତକତା କରନ୍ତି। ସେମାନେ ସ୍ୱାର୍ଥାନ୍ଧ ଓ ପରସ୍ୱଲୋଲୁପୀ ଓ ପ୍ରାୟଶଃ ଅକୃତଜ୍ଞ ବିନୟୀ ହୋଇଥାନ୍ତି। କପଟ ସ୍ୱାର୍ଥ ସାଧନା ଉଦ୍ଦେଶ୍ୟରେ ଅନ୍ୟକୁ ମିଠା କଥାରେ ଦାତାକୁ କ୍ଷତି ଭୟ ବିହଳିତ କରି ବିଧ୍ୱସ୍ତ କରିବାର ବାହାନା ତାଙ୍କଠାରେ ଦେଖିବାକୁ ମିଳେ। ଯେଉଁ ଲୋକ କେବଳ ଅନ୍ୟମାନଙ୍କ ପାଖରୁ ନିଏ, କାହାକୁ କିଛି ଦିଏ ନାହିଁ, ସେ ଅପଦାର୍ଥ ହୋଇଯାଏ। ଦାରିଦ୍ରତା ତାକୁ ଘୋଟି ଆସେ। ଜୟଗୁରୁ ବନ୍ଦେ ପୁରୁଷୋତ୍ତମ।